ଭାରତ ଭିତରେ ପୁଣି ଧର୍ମ ନାଁରେ ବିବିଧତା ସୃଷ୍ଟି କରିବାକୁ ଚାହୁଁଛି ପାକିସ୍ତାନ। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍, କାଶ୍ମୀର ଧାରା 370 ଉଚ୍ଛେଦ ଓ ନିକଟରେ ନାଗରିକତ୍ୱ ସଂଶୋଧନ ଆଇନ ସିଏଏ ସଂସଦରେ ଗୃହୀତ ହେବା ପରେ ଭାରତକୁ ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ କରିବା ପାଇଁ ପାକିସ୍ତାନ ଜୋରଦାର ଉଦ୍ୟମ ଚଳାଇଛି। ଭାରତରେ ଧର୍ମ ଓ ସମ୍ପ୍ରଦାୟ ନାମରେ ବିଭେଦ ସୃଷ୍ଟି କରିବା ପରେ ହୀନ ଉଦ୍ୟମ ଚଳାଇ ଆସିଛି। ଭାରତ ବିରୋଧୀ ସମସ୍ତ କାର୍ଯ୍ୟକଳାପର ନେତୃତ୍ୱ ନେଉଛି ପାକିସ୍ତାନ ସେନା। ପବିତ୍ର ବଡ଼ଦିନ ଅବସରରେ ଶୁଭେଚ୍ଛା ଜଣାଇବା ଆଳରେ ସାମାଜିକ ଗଣମାଧ୍ୟମରେ ଓଡ଼ିଶାକୁ ନିଶାନାରେ ରଖିଛନ୍ତି ପାକିସ୍ତାନ ସେନା ପ୍ରବକ୍ତା ଆସିଫ ଗଫୁର। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେ ଉଲ୍ଲେଖ କରିଛନ୍ତି ଯେ ପାକିସ୍ତାନ ସମେତ ବିଶ୍ୱର ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ବଡ଼ଦିନର ଶୁଭେଚ୍ଛା। ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ ହିନ୍ଦୁତ୍ୱ ବିରୋଧୀ ପରିବେଶରେ ରହୁଥିବା ଖ୍ରୀଷ୍ଟିଆନମାନଙ୍କୁ ମେରି କ୍ରିସମାସ୍। ଦେଶ ତଥା ଏପରି ଓଡ଼ିଶା ବିରୋଧୀ ମନ୍ତବ୍ୟକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ରାଜ୍ୟ ଓ ଦେଶ ବିଦେଶରେ ରହୁଥିବା ହଜାର ହଜାର ଓଡ଼ିଆ। ପାକିସ୍ତାନର କଠୋରପନ୍ଥୀମାନେ ଦେଶର ଅଳ୍ପ ସଂଖ୍ୟକ ହିନ୍ଦୁ, ଖ୍ରୀଷ୍ଟିଆନ ଓ ଶିଖମାନଙ୍କୁ ପ୍ରତାଡ଼ିତ କରୁଛନ୍ତି। ସେମାନଙ୍କୁ ବଳ ପ୍ରୟୋଗ କରି ଧର୍ମାନ୍ତର କରାଯାଉଛି। ପାକିସ୍ତାନରେ ସଂଖ୍ୟାଲଘୁ ମାନବ ଅଧିକାର ବୋଲି କିଛି ନାହିଁ। ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉଛି। ଏହି କଠୋରପନ୍ଥୀଙ୍କ ବିରୋଧରେ ଦେଶର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସରକାରୀ କଳ ଏମାନଙ୍କ ନିୟନ୍ତ୍ରଣରେ। ସଂଖ୍ୟାଲଘୁ ନ୍ୟାୟ ଦେଇପାରୁନାହାନ୍ତି ପାକିସ୍ତାନ ସରକାର। ମିଥ୍ୟା ମାମଲାରେ ଫସାଇ ସେଠାକାର ଅଳ୍ପ ସଂଖ୍ୟକ ସଂଖ୍ୟାଲଘୁଙ୍କର ଦେଶ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ରିପୋର୍ଟ ପ୍ରକାଶ କରିଛି ଆମେରିକାର ସ୍ୱତନ୍ତ୍ର ଜାତୀୟ ଧାର୍ମିକ ସ୍ୱତନ୍ତ୍ରତା ଆୟୋଗ। ଏଣୁ ଆନ୍ତର୍ଜାତୀୟ ଧାର୍ମିକ ସ୍ୱତନ୍ତ୍ରତା ଆଇନ ଅନୁଯାୟୀ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜାତିସଂଘକୁ ସୁପାରିଶ କରିଛି USCIRF। ଏହିପରି ଅଧିକ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।